ଜଗନ୍ନାଥ କଲ୍ୟାଣ ସମିତି ସରକାରପୁର ଫୁଲତଲା ବଜାରରେ ଆମର ଏଠି ସାତ ବର୍ଷ ଧରି ଗୀତାଯଜ୍ଞ ମହାଯଜ୍ଞ ଗୀତା ମହାଯଜ୍ଞ କରିଆସୁଛୁ। ସେଥିରେ ଆମର ଉତ୍କଳବାସୀ ଏଠାକାର ପ୍ରବାସୀମାନେ ସମସ୍ତେ ଏକତ୍ରିତ ହୋଇ ପୂଜାଟି ସମ୍ପୂର୍ଣ୍ଣ କରୁ। ଆଜି ପୂଜାର ତୃତୀୟ ଦିନ ଏବଂ ଆଜିର ମହାପ୍ରସାଦ ସେବନରେ ମହାବାହୁର ଭକ୍ତମାନେ ଏକତ୍ରିତ ହୋଇ ପ୍ରସାଦ ସେବନ କରିଛନ୍ତି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ। ଏ ଅଞ୍ଚଳରେ, ଏଇ ସରକାରପୁର ଗୋପାଳପୁର ଅଞ୍ଚଳରେ ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ ଏକତ୍ରିତ କରି ଆମର ଗୋଟିଏ ଭାଇଚାରା ସୃଷ୍ଟି ପାଇଁ ଏ ସଂଗଠନ ତିଆରି ହୋଇଥିଲା। ଯେ ତାର ନାମ ଦେଇଥିଲୁ ଆମେ ଶ୍ରୀ ଜଗନ୍ନାଥ କଲ୍ୟାଣ ସମିତି। ଦିନ ଥିଲା ଆମେ ଘର ଘର ବୁଲି ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ ନେଇ ଏକତ୍ରିତ କରିଥିଲୁ। ଆଜି ଆଉ ସେ ଯେଉଁ ଚାରାଗଛ ପୋତିଥିଲୁ ଆମେ, ସେ ଚାରାଗଛ ମହା ବିଶାଳ ବୃକ୍ଷରେ ରୂପାନ୍ତରିତ ହୋଇଯାଇଛି। ବର୍ତ୍ତମାନ ଆମର ବହୁତ ମେମ୍ବର ବି ଅଛନ୍ତି। ଆମେ ଏଇଟା ଶ୍ରୀଜଗନ୍ନାଥ କଲ୍ୟାଣ ସମିତିର ସପ୍ତମ ବର୍ଷରେ ପଦାର୍ପଣ କଲା। ସେଇ ପ୍ରତିବର୍ଷ ଆମର ଏଇ ଗୀତା ମହାଯଜ୍ଞରେ ଚାରିଦିନ ଧରି ଅନୁଷ୍ଠାନ ପାଳିତ ହୁଏ। ଶେଷ ଦିନ ଆମର ଯେଉଁ ମହାଗୀତାଯଜ୍ଞର ଆନନ୍ଦ ବଜାରରେ ମହାପ୍ରସାଦ ସେବନ କାର୍ଯ୍ୟକ୍ରମ ହୁଏ। ସେଥିରେ ବି ଆମର 4,000-5,000 ଲୋକ ପ୍ରସାଦ ସେବନ କରନ୍ତି। ଆମେ ମହାପ୍ରଭୁଙ୍କୁ ଡାକୁଛୁ, ସେ କାଳିଆ ଠାକୁର ଏ ଅଞ୍ଚଳରେ ରହୁଥିବା ସମସ୍ତ ପ୍ରବାସୀ ଓଡ଼ିଆ ଉତ୍କଳବାସୀଙ୍କୁ ନେଇକି ଯେଉଁ ସଂଗଠନ ତିଆରି କରି ଗଢ଼ି ଉଠିଛି, ସେ ସଂଗଠନ ଆହୁରି ବଡ଼ ଆକାରରେ ହୋଇଉଠୁ। ତେଣୁ ମହାପ୍ରଭୁଙ୍କୁ କହୁଛୁ, ଟିକିଏ ଭୂମି ପାଇଁ ତାଙ୍କରି ପାଇଁ ଟିକିଏ ଶ୍ରୀମନ୍ଦିର ଯଦି ତୋଳିବା ପାଇଁ ଆମେ ଟିକିଏ ଭୂମି ଚାହୁଁଛୁ ଜାଗା, ସେଥିରେ ଆମେ ଗୋଟେ ମନ୍ଦିର ତାଙ୍କ ପାଇଁ ତୋଳିବାର ବହୁତ ଆଶା ଆକାଂକ୍ଷା ଅଛି। ଜୟ ଜଗନ୍ନାଥ। ଆମର ଏଇ ସମାଜ କଲ୍ୟାଣ ସମିତି, ସମାଜ କଲ୍ୟାଣ ସମିତି ଏ 7 ବର୍ଷ ଧରି ଅନୁଷ୍ଠାନ ଅନୁଷ୍ଠିତ ହେଇଆସୁଛି, ସୁଚାରୁରୂପେ ହେଇଆସୁଛି। ଆମର ଓଡ଼ିଆ ଭାଇଚାରାମାନଙ୍କୁ ନେଇ ଏ ଅନୁଷ୍ଠାନ ମାନେ ଛୋଟରୁ ବହୁତ ବଡ଼ ଆକାର ଧାରଣ କରିଛି। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି, ଏ ଅନୁଷ୍ଠାନ ଯେଉଁଭଳି ଚାଲୁଛି ତା'ଠାରୁ ଆହୁରି ଦୃଢ଼ତର ହଉ। ଆଉ ଆମର ସେ ଯେଉଁ ମହାଦେବଟା କହିଲେ ଯେ ଆମର ଗୋଟେ ଜାଗା ଦରକାର ଆମର ଏ ମନ୍ଦିର କରିବା ପାଇଁ, ସେଇଟା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ। ପ୍ରତ୍ୟେକ ଆମ ମେମ୍ବରମାନଙ୍କୁ ମଧ୍ୟ କହିବୁ, ସମସ୍ତ ଚେଷ୍ଟା କରନ୍ତୁ ଆମେ ଗୋଟେ ଗୋଟେ ଭଲ ଜାଗା ନେଇ ଗୋଟେ ଭଲ ମନ୍ଦିର କରିବା, ସାରା ଜୀବନ ପାଇଁ ଏ ଅନୁଷ୍ଠାନ ଆମେ ଏକତ୍ରିତ ହୋଇ ରହିବା। ଜୟ ହିନ୍ଦ। ଆମର ଶ୍ରୀ ଜଗନ୍ନାଥ କଲ୍ୟାଣ ସମିତି ସରକାରପୁର କୁନ୍ତଳା ବଜାର, ଏଠାରେ ଆମର ଜଗନ୍ନାଥଙ୍କର ସପ୍ତମ ବାର୍ଷିକ ଗୀତା ମହାଗୀତା ଯଜ୍ଞ ପାଳିତ ହୋଇଯାଇଛି। ଏହା ସର୍ବସାଧାରଣରେ ଏବଂ ଏଠାରେ ସ୍ଥାନୀୟ ପ୍ରବାସୀମାନଙ୍କର ସତ ଚେଷ୍ଟା, ନିଜର ଶ୍ରମିକ, ଆର୍ଥିକ, ମାନସିକ ତଥା ଧାର୍ମିକ ତଥା ନେଇ ଜଗନ୍ନାଥଙ୍କର ଧର୍ମ ପ୍ରଚାର ଓ ପ୍ରସାର ପାଇଁ ଆମେ ଉତ୍କଳବାସୀ ସଦା ସର୍ବଦା ଜାଗ୍ରତ। ଏହା ଆମେ ବି ଚେଷ୍ଟା କରୁଛୁ, ଆମର ଏ ଯେଉଁ ଅନୁଷ୍ଠାନଟି ଏଇ ଯେ ଗୀତା ମହାଯଜ୍ଞ ମଧ୍ୟରେ ସୀମିତ ରଖିବାକୁ ଆମେ ଚାହୁଁନାହୁଁ। ଏଠାରେ ଆମେ ଏକ ମନ୍ଦିର ନିର୍ମାଣର ଯୋଜନା ରଖିଛୁ ଏବଂ ସେହି ଜଗନ୍ନାଥ ମହାବାବୁ ସେମାନେ ତାଙ୍କର ଯଦି ଆଶୀର୍ବାଦ ରହିଥାଏ ତାହେଲେ ଆମେ ବହୁତ ଶୀଘ୍ର ଏଠାରେ ଏକ ମନ୍ଦିର ନିର୍ମାଣ କରି ଜଗନ୍ନାଥଙ୍କର ପ୍ରଚାର ଓ ପ୍ରସାର ଏବଂ ତାଙ୍କର ଧର୍ମର ଇଏ କରିବାକୁ ଆମେ ଚେଷ୍ଟା କରିବୁ। ଜୟ ଜଗନ୍ନାଥ। ଆମର ଏଇ କୁନ୍ତଳା ସରକାର ଅଞ୍ଚଳରେ ଶ୍ରୀ ଜଗନ୍ନାଥ କଲ୍ୟାଣ ସମିତି ଆନୁକୂଲ୍ୟ ସପ୍ତମ ବର୍ଷରେ ଆମର ଗୀତା ମହାଯଜ୍ଞ ଉତ୍ସବ ଅନୁଷ୍ଠାନ ହୋଇଛି। ଏଇଠି ଆମର ଏଠାରେ ଥିବା ସବୁ ଓଡ଼ିଆ ଭାଇମାନେ ମିଶି ଏଇ ଗୀତା ମହାଯଜ୍ଞ ଅନୁଷ୍ଠାନକୁ ଜାକଜମରେ ପାଳନ କରାଯାଉଛି। କିନ୍ତୁ ଦୁଃଖରେ ବି ଥାଏ ଯେ ଆମର ଗୋଟିଏ ବର୍ତ୍ତମାନ ମନ୍ଦିର ପାଇଁ ଗୋଟିଏ ଜାଗା ପାଉନା। ଏଇଟା ଯଦି କିଛି ଆମ ପାଇଁ ସାହାଯ୍ୟ କରାଯାଏ ୱେଷ୍ଟ ବେଙ୍ଗଲ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା କି ଏହା ଦ୍ୱାରା, ତାହେଲେ ଆମର ଓଡ଼ିଆ ଭାଇମାନେ ଖୁବ୍ ଉପକୃତ ହେବେ। କାରଣ ଓଡ଼ିଆ ଭାଇମାନେ ସମସ୍ତେ ତ ଏତେ ଇଏ ନାହାନ୍ତି, ତ ଅନେକ ଗରିବ ଶ୍ରେଣୀର ଭାଇମାନେ ବି ଏଠାରେ ବସବାସ କରନ୍ତି। ସେମାନଙ୍କୁ ନେଇ ଆମର ଏଇ ଗୀତା ମହାଯଜ୍ଞ ଅନୁଷ୍ଠାନଟି ଅନୁଷ୍ଠିତ ହେଉଛି। 3 ଦିନ ଧରି ଏଇ ମହାଯଜ୍ଞ ପାଳନ କରାଯାଏ। ଖୁବ୍ ଆନନ୍ଦ ସହକାରେ ଆମେ ଏଇଠିକି ପାଳନ କରିଥାଉ। ତେଣୁ ଏଥିପାଇଁ ଏତେ ଆମେ ଅନୁରୋଧ କରୁଛୁ, ଆମ ପାଇଁ ଯଦି କିଛି ସ୍ଥାନ ଜାଗା ଦିଏ, ଜଗନ୍ନାଥ ମନ୍ଦିରଟିଏ ଛୋଟ ମନ୍ଦିରଟିଏ ହେଲେ ସବୁ ଓଡ଼ିଆ ଭାଇ ଭଉଣୀମାନେ ମିଶି ଏଇଠି ସମସ୍ତଙ୍କର ମନ୍ଦିରରେ ସବୁ ନିଜ ପୂଜା ଅର୍ଚ୍ଚନା କରି ଏଇ ଅନୁଷ୍ଠାନ ପାଳନ କରି ଖୁବ୍ ଆନନ୍ଦିତ ହୋଇପାରନ୍ତି। ଶ୍ରୀ ଜଗନ୍ନାଥ କଲ୍ୟାଣ ସମିତିର ଏ ସପ୍ତମତମ ବାର୍ଷିକ ଉତ୍ସବ, ଏ ବାର୍ଷିକ ଉତ୍ସବରେ ମୋତେ ଓଡ଼ିଶାରୁ ଡାକିଥିବାରୁ ମୁଁ ନିଜେ ଗର୍ବିତ ମନେ କରୁଛି। ଅହୋଭାଗ୍ୟ, ଏଠି ଏତେ ସୁନ୍ଦର ଭାବରେ କମିଟି ମେମ୍ବରମାନେ ପରିଚାଳିତ କରୁଛନ୍ତି, ଏତେ ଆନନ୍ଦିତ, ଏତେ ଉତ୍ସାହିତ,
ବହୁତ ଖୁସି ଲାଗିଲା, ବହୁତ ଆନନ୍ଦ ଲାଗିଲା ଯେ ଓଡ଼ିଶାରୁ ଆସି ଏଠି କଲିକତାରେ ଏତେ ସୁନ୍ଦର ଅନୁଷ୍ଠାନଟିଏ ଗଢ଼ି ତାକୁ ସୁଚାରୁ ରୂପେ ପରିଚାଳନା କରିବା କେତେ ଯେ କଷ୍ଟକର। ଏଇ କମିଟି ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏତିକି ଆଙ୍କର ଅଭିଯୋଗ ଯେ ସୁନ୍ଦର ଜାଗାଟିଏ କେଉଁଠି ତାଙ୍କୁ ପ୍ରାପ୍ତି ହେଉନାହିଁ, ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା ଯଥାଶୀଘ୍ର ତାଙ୍କୁ ସେ ଜାଗା ଖଣ୍ଡିଏ ପ୍ରାପ୍ତି ହେଉ।